ଓହୋ ହେ ଭଗବାନ, ନା ଏ କାମ ଆଉ କରିହେବନି। ହଁ ହଇ ସିଏ ଗାଁରେ ବସିକି ମଜା କରିବେ ଆଉ ମୁଁ ଏଠି ଘର କାମ କରି କରି ମରିବି। ହଁ ରହ, ବୁଦ୍ଧି ଶିଖଉଛି ଆଜି ତମକୁ। ହ୍ୟାଲୋ ଶାନ୍ତି, ଦେହଟା ଖାଲି ଥରୁଛି। ହେ ଭଗବାନ, ମୁଣ୍ଡ ଜୋରରେ ବୁଲେଇ ହେଉଛି। କି ବାନ୍ତି ହେଉଛି। ଇଏ ଝରଟା ହେଲେ କ'ଣ ଝାଡ଼ୁଛି? 5 ଦିନ ହେଲାଣି ଝର ଛାଡ଼ୁନି। ହେ ଭଗବାନ, 5 ଦିନ ହେଲାଣି ଜ୍ୱର ହେଲାଣି, ଅଥଚ ତମେ ଆଜି କହୁଛ। ହେଇଟି, ତମେ ଜମା ବ୍ୟସ୍ତ ହୁଅନି, ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରିକି ଯାଉଛୁ। ହଉ ଶାନ୍ତି, ଜଲ୍ଦି ଆସ, ମୁଁ ରହିଲି। ସନିଆ, ଆରେ ସନିଆ ଜଲ୍ଦି ବାହାରେ, ଏ ଭାଇଙ୍କି ପରା ସିଆଡ଼େ ପ୍ରବଳ ଜ୍ୱର। କଣ କହିଲୁ, ଭାଇଙ୍କୁ ଜ୍ୱର ହଉଛି? ହଉ ହଉ ଚାଲେ ଚାଲେ, ଜଲ୍ଦି ଯିବା ଚାଲେ। ହଁ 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 ଚାଲ ଚାଲ ଚାଲ। ଆର କାଇଁ ଏପର୍ଯ୍ୟନ୍ତ ଆସିଲେନି? ମୁଁ କହିଥିଲା ତ ଆସିବ ବୋଲି, ଏଇ ଟାଇମ୍ରେ କୁଆଡ଼େ ଗଲା କେଜାଣି। ଆସିବେନି କେଉ? ନା ନା ନା, ନିଶ୍ଚିତ ଆସିବ। ହଁ ଏତେ ସମୟ ହେଲାଣି। ହଁ କ'ଣଟା ଗାଡ଼ି ଆଇଲାଣି ତ? ହେଇଟା ଆସିଗଲାଣି, ଆଉ ଯାଇ ଘୋଡ଼େଇ ସେପଟେ। ହେଇଟି ଶୁଣୁଛ? ଶୁଣୁଛ ନା ନାହିଁ? ମ କୁଆଡ଼େ ଗଲ? ଆରେ କିଏ ଶାନ୍ତି, ଆରେ ତମେ ଆସିଗଲ, ମୁଁ ଏ ଘର ଭିତରେ ଶୋଇଛି। ଆସ ଆସ ଆସ। ହେ ଭଗବାନ, ଏ ତମର କ'ଣ ହେଲା? ଆରେ ସନିଆ, ଅନେଇଛୁ କ'ଣ? ଜଲ୍ଦି ଯା, ଡାକ୍ତରଙ୍କୁ ନେଇକି ଆସିବୁ। ହଁ ହଁ ଲପା, ମୁଁ ଯାଉଛି, ତୁ ଜମା ବ୍ୟସ୍ତ ହନା। ଆରେ ଆରେ ଇଏ ସନିଆ, ଆରେ ରହ, ଆରେ ଆରେ ଶୁଣ ମୋ କଥା ଟିକେ ସନିଆ, ଆରେ ଶୁଣୁ। ବୁଝିଲ, ତମେ ଜମା ପାଟି କରନି, ଚୁପଚାପ ଶୋଇଲ। ହଁ ଆରେ ଇଏ ତ ଆମ ସନିଆ। ସନିଆ, ହଁ ସନିଆ, ଆରେ କୁଆଡ଼େ ଯାଉଛ? ମ କ'ଣ ଏତେ ଧନୀ ଛଇ ହେଇକି ଯାଉଛ? ବୁଝିଲ ଜଗାନ ନା, ଭାଇଙ୍କୁ 4 ଦିନ ହେଲାଣି ଜୋରେ ଜ୍ୱର ହଉଛି, ମ ଡାକ୍ତର ଡାକିବାକୁ ଯାଉଛି। ହଁ ନାଇଁ ମ, କ'ଣ କହିଲ, ମାଝିଆବୁକୁ ଜ୍ୱର କାଇଁ ନାହିଁ ତ? ସେ ତ ସବୁଦିନ ଚାହା ପିଇବାକୁ ମୋ ଦୋକାନକୁ ଆସୁଛନ୍ତି, ଆଉ ଆଜି ବି ଆସିଥିଲେ। କ'ଣ କହିଲ, ଭାଇ ଚାହା ପିଇବାକୁ ତମ ଦୋକାନକୁ ଆସୁଛନ୍ତି? ତା ମାନେ କ'ଣ ଭାଇ ଆମକୁ ମିଛ କହିଲେ? ହଉ ଜଗାନ ନା, ତମେ ଯାଅ, ମୁଁ ଯାଉଛି। ହଁ ନାଇଁ ମ, ହୀରା ଭାଇ କେତେ ବଡ ମିଛ କଥାଟେ କହିଲେ, ମିଛରେ ଜ୍ୱର ହଉଛି କହି ଆମକୁ ଗାଁରୁ ଡକେଇ ଦେଲେ। ନାଇଁ ଏଥର ତାଙ୍କୁ ଭଲ ବୁଦ୍ଧିଟେ ଶିଖେଇବାକୁ ପଡ଼ିବ, ହେଲେ କ'ଣ କରିବି କ'ଣ କରିବି କ'ଣ କରିବି। ଏ ମା, ଏ ବାବୁ, ଏ ଭିକାରୀ କି 2ଟା ଭିକ ଦିଅ। ଏ ବାବୁ, ଏ ମା, ଏଥର ଭାଇଙ୍କୁ ଏମିତି ପାନେ ଦେବି ଯେ ଭାଇ ଯେମିତି ଆଉ କେବେ ମିଛ କହିବେନି। ମ ହେରା ଭାଇ, ଏ 500 ଟଙ୍କା ନେଲ, ମୁଁ ଯାହା ଯାହା କହିବି ତମେ ସେୟା କରିବ। 500 ଟଙ୍କା ଆଜି କା ମୁଁ ଯାଇଥିଲି। ଆଜ୍ଞା ଆପଣ ଯାହା ଯାହା କହିବେ ମୁଁ ଆଜ୍ଞା କରିବି। ତାହେଲେ ଠିକ ଅଛି ମ, ଆସ ମୋ ସହିତ। ଏ ବାବୁ, ଏ ମା, ଏ ଏ ବାବୁ, ଏ ମା, ଏ ଏ ଏ ପେସେଣ୍ଟ କୁଆଡ଼େ ଗଲେ? ଆରେ ଆରେ ହେରା, ଏମିତି କ'ଣ କହୁଛୁ, ସବୁ ଧରା ପଡ଼ିଯିବ ମ।
ମୁଁ କଣ କରିବି ଆଜ୍ଞା, ମୋର ତ ଅଭ୍ୟାସ ହେଇଯାଇଛି ଆଉ। ସାର୍ ସାର୍ ଏଇଠି ଶୋଇଛନ୍ତି, ଜଲ୍ଦି ଜଲ୍ଦି ଦେଖିଲେ। ଏ ମା ଏ ମା, ତମେ ଜମା ବ୍ୟସ୍ତ ହଉନି, ମୁଁ ଏବେ ଦେଖୁଛି। ବାବୁ ଟିକେ ଦୀର୍ଘ ନିଶ୍ୱାସ ନିଅ, ଦୀର୍ଘ ନିଶ୍ୱାସ, ଟିକେ ହୁଅ ଜୋରରେ। ଆରେ ଆରେ ସାର୍ ସାର୍ ଇଏ କଣ କରୁଛନ୍ତି ସାର୍? ଏଇଟା ବା ଛାତିରେ ଲଗେଇବା କଥା, ମୁଣ୍ଡରେ କଣ ମାରୁଛନ୍ତି? ଏ ପାଟି ଚୁପ୍ କର, ମୁଁ ଡାକ୍ତର ନା ତମେ ଡାକ୍ତର? ଏଟା ପରେ ମୁଣ୍ଡକୁ ଉଠୁଛି, ଏଟା ସିରିୟସ ଜ୍ୱର। ଦେଖ ଦେଖ ତ ନାକ ପୋଡ଼ାଟା ଦେଖିଲୁ, ଦେଖି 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 ତମ ନାକଟା ଟିକେ ଦେଖ। ଆରେ ଆରେ କି କି ଡକ୍ଟର ତମେ? ଆଜ୍ଞା ମୋ ଆଖି ଦେଖୁନ, ଆଉ ନାକ ପୁଡ଼ା କଣ ଦେଖିବ? ହଁ କାନଟା ଟିକେ, କାନ କଣ ଦେଖିଲଣି? ମୋର କଣ କାନ ବିନ୍ଧା ହଉଛି? ମୁଁ ଯାହା କହୁଛି ସେୟା କର। ଏ ନାହି ମୁଣ୍ଡରେ ଯାଇକିରି ମୁଣ୍ଡ କ ଗଲାଣି, ତମେ କଣ ମୋ ଠୁ ବେଶୀ ଜାଣିଛ? ନଇ ପଡ଼ ନଇ ପଡ଼ ଟିକେ, ପେଟ ଖୋଲି ଦିଅ, ମୁଁ ଇଞ୍ଜେକ୍ସନଟା ଦେବି। ହେରା ସାର୍, ଭଲରେ ଭଲରେ ଦୁଇଟା ଇଞ୍ଜେକ୍ସନ ଦେଇଦିଅ ଯେ ଯେମିତି ଏକାଥରକେ ଜ୍ୱର ଛାଡ଼ିଯିବ। ଆରେ ଆରେ ଇଏ କଣ ଗାଈ ଇଞ୍ଜେକ୍ସନ କାଢିଲଣି ସାର? ମୁଁ ଗାଈ ନୁହଁ, ମୁଁ ମଣିଷ ମଣିଷ। ଏ ମା ଇଏ ଭାଇ, ତାକୁ ତାକୁ ମାଡ଼ି ବସିକି ଧର, ନହେଲେ ପଳେଇବ ଖସିକିରି। ଛାଡ଼ନି ଛାଡ଼ନି, ଧର ମାଡ଼ି ବସିକି ତାକୁ। ଆରେ ଆରେ ଇଏ କଣ କରୁଛ? ଆରେ ଆରେ ଶାନ୍ତି, ଏ ସୋନିଆ, ଆରେ ଛାଡ଼ ମୋତେ। ଆରେ ମୋର କିଛି ହେଇନି, ଆରେ ମୋର ଜ୍ୱର ଫର କିଛି ହେଇନି, ମିଛରେ କହୁଥିଲି। ଆରେ ହେ ସୋନିଆ, ଆରେ ଛାଡ଼ ମୋତେ। ଆରେ ଇଏ ଓ ହେରା, ତୁ କଣ କଲୁ? ଆରେ ତତେ 500 ଟଙ୍କା ଦେଇଥିଲି, ତୁ କଣ ମତେ ଇଞ୍ଜେକ୍ସନ ଦେବାକୁ? ଯାଇଠୁ ଆ ଯିବୁ ନାଇଁ, ନୁ ଦେଖିବୁ। ଏ ମା ଏ ବାବୁ ଏ ମା, ମୋର କଣ ଆଜ୍ଞା ଭୁଲ ଅଛି କହିଲେ? ଆଜ୍ଞା ମୁଁ ଭିକାରୀ, ମତେ ଡାକି ଆଣିକିରି ଇଞ୍ଜେକ୍ସନ ଦେବାକୁ କହିଲା, ମୋତେ ଦୋଷ ଦେଲେ କଣ ଲାଭ ଅଛି? ଏ ବାବୁ ଏ ମା, ଟଙ୍କାଟେ ଦିଅ। କଣ କହିଲୁ? ଟଙ୍କାଟେ? ହେଲା ତୁ ଯିବୁ ନାନୁ ଦେଖିବୁ, 500 ଟଙ୍କା ଦେଲି ମତେ ଇଞ୍ଜେକ୍ସନ ଦେବାକୁ, ହେଲା ଯାଉଛୁ ନାନୁ ଦେଖିବୁ ଯେ। ଏ ବାବୁ ଏ ମା, ମୁଁ ଯାଉଛି ଯାଉଛି। ହେରେ ତୁ ଡାକ୍ତର ବଦଳରେ ମତେ ଭିକାରୀ ଆଣିକି ଇଞ୍ଜେକ୍ସନ ଦଉଛୁ, କଣ ମତେ ମାରିବୁ କିରେ? ଆରେ ସୋନିଆ, ତୁ ଏମିତି କାହିଁକି କଲୁ କିରେ? ହାଲୋ ପା, ମୁଁ କିଛି ଭୁଲ କରିନି ମ, ବୁଝିଲୁ? ଭାଇକୁ କିଛି ଜ୍ୱର ହେଇନି, ସେ ଆମକୁ ମିଛରେ ଜ୍ୱର ହଉଛି କହି ଗାଁରୁ ଡକେଇଛନ୍ତି, ସେଥିପାଇଁ ପରା ମୁଁ ଏସବୁ ନାଟକ କରିଛି। ହଇଓ, ସତରେ ତମକୁ ଜ୍ୱର ହେଇଛି ନା ନାହିଁ? ବୁଝିଲ, ଇଏ ଘର ଓଡ଼ା ବାସନ ମଜା ଇଏ କପଡ଼ା ସଫା ମୋ ଦେଇ ଏଗୁଡା ହେଲାନି ସବୁ, ସେଇଥିପାଇଁ ତମକୁ ମିଛ କହିକି ଡକେଇଛି। ବୁଝିଲ ଭାଇ, ତମେ 8-10 ଦିନ ଏ କାମ କରିପାରୁନ, ମୋ ଅପା ସବୁଦିନ କେମିତି କରୁଛି ଯେ, ଏଥର ବୁଝିପାରିଲ ତ ଘର କାମ କେତେ କଷ୍ଟ? ଘରେ ସୋନିଆ ତୁ ଠିକ କହିଛୁ, ଘର କାମ ବହୁତ କଷ୍ଟ। ହେଇଟି ଶୁଣ, କହିଦଉଛି ଆଜିଠୁ ପୁରା ମାସ ଯାଏ ସବୁ ଘର କାମ ତମେ କରିବ। କଣ କହିଲ? ଗୋଟେ ମାସ? ହେ ଭଗବାନ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।